ओम शांति। 2/12/2019 साकार महावाक्य मुरलीर सारांश। मधुर संतान माने विनाश पूर्वरु समस्तंकु बाबांकर परिचय देबाकु हेबो। निजे धारणा करी अन्य मानंकु बुझाओ, तेबे जाई उच्च पद मिली पारिबो। प्रश्न: राजयोगी विद्यार्थी मानंक पई बाबांकर डायरेक्शन अर्थात निर्देश कौन? उत्तर: तुम मानक डायरेक्शन मिलुछि बाबांकर संतान हेबा परे अन्य मानक सहित मन लगाओ नाही, प्रतिज्ञा करिबा परे पुनर्बार पतित हुओ नाही। तुम्हें एपरि संपूर्ण पवित्र होई जाओ जेपरि बाबा एवं शिक्षकंकर स्मृति स्वतः एवं निरंतर भावरे रहिबो। एकमात्र बाबांकु ही स्नेह कर, तांकु ही मने पकाओ, तेबे तुमको बहुत शक्ति मिलिबो। ओम शांति। आत्मिक पिता बसी आत्मिक संतान मानकु बुझाउछन्ति एवं ताहा मध्य सेतेबेले बुझाउछन्ति जेतेबेले कि एही शरीर रे अछन्ति, तेबे सम्मुखरे ही बुझाइबाकु पड़िथाय। जहाँ सम्मुखरे बुझा जाइथाय ताहा पुणी लिखित आकार रे समस्तंक पाखकु जाइथाय। तुमे माने एठाकु आसुछ सम्मुखरे शुणिबा पई, बेहदर बाबा आत्मा मानकु शुणाउछन्ति, आत्मा ही शुणुछि, सब किछि आत्मा ही करिथाय। एही शरीर द्वारा एथि पई प्रथमे निजकु आत्मनिश्चय करिबा दरकार। गायन अछि आत्मा परमात्मा अलगा रुहन्ति बहुकाल, सबुठारु प्रथमे बाबांक ठारु केउ माने अलगा होई एठाकु अभिनय करिबाकु आसिले? तुमको पचारिबे केते समय तुमे बाबांक ठारु अलगा रहिछ, तुमे कहिबो 5000 वर्ष। 5000 वर्ष हेला आमे बाबांक ठारु अलगा होइछु, पूरा हिसाब अछि ना? एहा भी तुम संतान मानंकु ही जणा अछि जे आमे किपरि क्रमान्वयरे आसुछे। बाबा जे कि ऊपर थिले से मध्य वर्तमान तळकु आसी जाइछंती, तुमे माने बैटरी चार्ज करिवा पई तांको मने पकाउछ, तेणु वर्तमान तुमको केवल बाबांकु मने पकाइबाकु हेबो। एबे तो बाबा सम्मुखरे उपस्थित अछंती ना, भक्ति मार्गरे तो बाबांकर जीवन कहानी कहारी को जणा नाही, नाम रूप देश एवं काल मध्य जानि नाहंती। तुमको तो नाम रूप देश काल सबुर ज्ञान रही, तुम्हें जानिछ ब्रह्मा को शरीर द्वारा बाबा आमको समस्त रहस्य बुझाउछंती, रचयिता एवं रचनार आदि मध्य अंतर रहस्य बुझाउछंती। एहा केते सूक्ष्म ज्ञान अटे। एही मनुष्य सृष्टि रूपे वृक्षर बीज हेउछंती शिव बाबा, से एठाकु आसंती तो निश्चय नुआ दुनिया स्थापना करिबा तांकर ही काम, एपरि नुहे जे सेठारे बसी स्थापन करिवे। तुम्हें संतान माने जानिछ बाबा एही रथ द्वारा आम मानकु सम्मुखरे बुझाउछंती, एहा मध्य बाबांकर संतान मानकु स्नेह करिबा हेला ना? अन्य कहारिकु मध्य तांकर जीवन कहानी जणा नाही। गीता हेउछि आदि सनातन देवी देवता धर्मर शास्त्र, एहा भी तुम्हें माने जानिछ। बाबा एही ज्ञान देबा परे सृष्टिर विनाश हेउछि, विनाश तो निश्चय हेबो। अन्य जिए भी धर्मस्थापक आसी थांती सेमानंक आसीबा द्वारा सृष्टिर विनाश होइ न थाए, एहा ही हेउछि विनाशर समय। एथिपई तुमको जो ज्ञान मिलुछि ताहा पुणी समाप्त होइ जाइ थाए। तुम संतान मानक बुद्धि रे एही सब ज्ञान रहिछि, तुमे रचयिता एवं रचना को जानि जाइछ। उभय अनादि अटंती जहाँ अनादि कालरु चली आसुछि, बाबांकर संगम जुगरे आसीबार पाट अछि। भक्ति अधाकल्प करा जाए, ज्ञान एते समय रहे नहीं, ज्ञानर संपत्ति अधाकल्प पई मिली थाए। ज्ञान तो केवल गोटे थर एही संगम जुगरे मिलुछि, एही पाठ पढ़ा तुमर थरे मात्र होई थाए। एही ज्ञान भल भावरे बुझि पुणी अन्य मानकु मध्य बुझाइबाकु पड़िबो। पद पाइबार समस्त आधार सेवा उपरे निर्भर करे। तुम्हें जानिछ पुरुषार्थ करी एबे आमको नुआ दुनिया को जीवाकु हेबो, धारण करी पुणी अन्य मानको बुझाइबा
ଏହା ଉପରେ ହିଁ ତୁମର ଉଚ୍ଚପଦ ନିର୍ଭର କରେ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କ ପରିଚୟ ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେବାକୁ ହେବ। ତୁମେ ମଧ୍ୟ ବାବାଙ୍କୁ ମନେ ପକାଉଛ କି ଜନ୍ମ ଜନ୍ମାନ୍ତରର ପାପ କଟିଯାଉ, ଯେପର୍ଯ୍ୟନ୍ତ ବାବା ପଢ଼ାଉଛନ୍ତି ସେ ପର୍ଯ୍ୟନ୍ତ ନିଶ୍ଚୟ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ତୁମେ ଶରୀରଧାରୀ, ମୁଁ ଅଶରୀରୀ ଶୂନ୍ୟବାସୀ। କହୁଛ ବାବା ପବିତ୍ର କରାଇବା ପାଇଁ ଆସ, ତେବେ ନିଶ୍ଚିନ୍ତ ତୁମେ ପତିତ ହୋଇଯାଇଛ ନା? ପୁଣି ମୋତେ କିପରି ଆଲିଙ୍ଗନ କରିପାରିବ? ପ୍ରତିଜ୍ଞା କରି ପୁଣି ପତିତ ହୋଇଯାଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ ଶେଷବେଳକୁ ପୁଣି ବାବାଙ୍କ ୟାଦରେ ମଧ୍ୟ ରହିବ, ଶିକ୍ଷକଙ୍କୁ ଗୁରୁଙ୍କୁ ମଧ୍ୟ ମନେ ପକାଇବ। ଏବେ ତ ବିକାରୀ ହେବା ଦ୍ୱାରା ଅଧୋଗତି ହୋଇଛି, ଆହୁରି ଶହେ ଗୁଣା ଦଣ୍ଡ ପଡ଼ିଯାଇଛି। ଇଏ ତ ମଝିରେ ଦଲାଲ ରୂପରେ ମିଳିଛନ୍ତି, ତୁମକୁ କିନ୍ତୁ ଶିବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୁଁ ବି ତାଙ୍କର ମୁରବୀ ପିଲା ଅଟେ, ତଥାପି ବି ମୁଁ କିପରି ଆଲିଙ୍ଗନ କରିପାରିବି? ତୁମେ ତ ଏହି ଶରୀର ଦ୍ୱାରା ମିଶୁଛ, ମୁଁ ତାଙ୍କୁ କେବେ ବି ଗଳାରେ ଲଗାଇ ପାରିବି ନାହିଁ। ବାବା ତ କହୁଛନ୍ତି, ପିଲାମାନେ ତୁମେ ଏକ ବାବାଙ୍କୁ ହିଁ ସ୍ମରଣ କର, ଏକ ବାବାଙ୍କୁ ହିଁ ପ୍ରେମ କର। ସ୍ମରଣ କରିବା ଦ୍ୱାରା ହିଁ ବହୁତ ଶକ୍ତି ମିଳିଥାଏ। ବାବା ସର୍ବଶକ୍ତିମାନ ଅଟନ୍ତି ନା? ବାବାଙ୍କ ଠାରୁ ହିଁ ତୁମକୁ ଏତେ ଶକ୍ତି ମିଳୁଛି। ତୁମେ କେତେ ଶକ୍ତିଶାଳୀ ହେଉଛ! ତୁମର ରାଜଧାନୀ ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ, ରାବଣ ରାଜ୍ୟ ହିଁ ସମାପ୍ତ ହୋଇଯାଇଥାଏ। ଦୁଃଖ ଦେଲାବାଲା ସେଠାରେ କେହି ରହିନଥାନ୍ତି, ତାହାକୁ ସୁଖଧାମ କୁହାଯାଇଥାଏ। ରାବଣ ସମ୍ପୂର୍ଣ୍ଣ ବିଶ୍ୱରେ ସମସ୍ତଙ୍କୁ ଦୁଃଖ ଦେଇଥାଏ, ପଶୁମାନେ ମଧ୍ୟ ଦୁଃଖୀ ହୋଇଥାନ୍ତି। ସେଠାରେ ତ ପଶୁମାନେ ମଧ୍ୟ ପରସ୍ପର ସ୍ନେହରେ ରହିଥାନ୍ତି, ଏଠାରେ ତ ସ୍ନେହ ହିଁ ନାହିଁ। ତୁମେ ପିଲାମାନେ ଜାଣିଛ ଏହି ଡ୍ରାମା କେମିତି ଘୁରି ଚାଲିଛି, ଏହାର ଆଦି ମଧ୍ୟ ଅନ୍ତର ରହସ୍ୟ ବାବା ହିଁ ବୁଝାଉଛନ୍ତି। କେହି ବହୁତ ଭଲ ଭାବରେ ପଢ଼ିଥାନ୍ତି, କେହି କମ୍ ପଢ଼ିଥାନ୍ତି, ପଢ଼ୁଛନ୍ତି ତ ସମସ୍ତେ ନା? ସାରା ଦୁନିଆ ମଧ୍ୟ ପଢ଼ିବ, ଅର୍ଥାତ୍ ବାବାଙ୍କୁ ସ୍ମରଣ କରିବ। ବାବାଙ୍କୁ ସ୍ମରଣ କରିବା ଏହା ମଧ୍ୟ ପଢ଼ିବା ଅଟେ ନା? ସେହି ବାବାଙ୍କୁ ସମସ୍ତେ ସ୍ମରଣ କରିଥାନ୍ତି, ସେ ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର ସୁଖଦାତା ଅଟନ୍ତି। କହୁଛନ୍ତି ଯେ ସମସ୍ତଙ୍କୁ ଆସି ପବିତ୍ର କର, ତେବେ ନିଶ୍ଚିତ ପତିତ ଅଟନ୍ତି ନା? ସେ ତ ଆସିଥାନ୍ତି ବିକାରୀମାନଙ୍କୁ ନିର୍ବିକାରୀ କରାଇବା ପାଇଁ, ଡାକୁଛନ୍ତି ହେ ଆଲ୍ଲା ଆମକୁ ପବିତ୍ର କର। ତାଙ୍କର ଏହା ହିଁ ଧନ୍ଦା ଅଟେ, ସେଥିଲାଗି ଡାକୁଛନ୍ତି। ତୁମର ଭାଷା ମଧ୍ୟ ଠିକ୍ ହୋଇଥିବା ଦରକାର। ଏମାନେ କହୁଛନ୍ତି ଆଲ୍ଲା, ସେମାନେ କହୁଛନ୍ତି ଗଡ୍, ଗଡ୍ ଫାଦର ଈଶ୍ୱର ପିତା ବୋଲି କହିଥାନ୍ତି। ପଛରେ ଆସୁଥିବା ଆତ୍ମାଙ୍କ ବୁଦ୍ଧି ତଥାପି ଭଲ ରହିଥାଏ, ସେମାନେ ଏତେ ଦୁଃଖ ଭୋଗିନଥାନ୍ତି। ତେଣୁ ଏବେ ତୁମେ ସମ୍ମୁଖରେ ବସିଛ, ସମ୍ମୁଖରେ ବସି କ'ଣ କରୁଛ? ବାବାଙ୍କୁ ଏହି ବ୍ରହ୍ମାଙ୍କ ଭ୍ରୁକୁଟିରେ ଦେଖୁଛ, ବାବା ପୁଣି ତୁମ ଭ୍ରୁକୁଟିକୁ ଦେଖୁଛନ୍ତି। ଯାହା ମଧ୍ୟରେ ମୁଁ ପ୍ରବେଶ କରୁଛି ତାଙ୍କୁ ଦେଖିପାରିବି କି? ସେ ତ ପାଖରେ ବସିଛନ୍ତି, ଏହା ବହୁତ ବୁଝିବାର କଥା ଅଟେ। ମୁଁ ମଧ୍ୟ ତାଙ୍କ ପାଖରେ ବସିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏକ ନମ୍ବର ପଏଣ୍ଟ, ଏହି ଖେଳ ବଡ଼ ମଜାଦାର ଭାବରେ ତିଆରି ହୋଇଛି। ଏଥିରେ ସୁଖ ଏବଂ ଦୁଃଖର ପାର୍ଟ ନିର୍ଦ୍ଧାର୍ଯ୍ୟ ରହିଛି, ସେଥିପାଇଁ କାନ୍ଦିବାର କୌଣସି କଥା ନାହିଁ, ବୁଦ୍ଧିରେ ରହିବା ଦରକାର। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ତେଣୁ ବିତିଯାଇଥିବା କଥାର ଚିନ୍ତନ କରିବାର ନାହିଁ। 2 ନମ୍ବର ପଏଣ୍ଟ, ଏହା ସାଧାରଣ ପାଠପଢ଼ା ନୁହେଁ, ଏଥିରେ ଆଖି ବନ୍ଦ କରି ବସିବାର ନାହିଁ, ଶିକ୍ଷକଙ୍କୁ ନିଜ ସାମ୍ନାରେ ଦେଖିବାର ଅଛି, ହାଇ ମାରିବାର ନାହିଁ, ହାଇ ମାରିବା ଦୁଃଖର ସଙ୍କେତ ଅଟେ। ବରଦାନ, ପ୍ରସନ୍ନତା ରୂପେ ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ଅଧିକାରୀ କରାଉଥିବା ଗାୟନ ଏବଂ ପୂଜନ ଯୋଗ୍ୟ ହୁଅ। ଯେଉଁମାନେ ସମସ୍ତଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଅର୍ଥାତ୍ ପ୍ରମାଣପତ୍ର ନେଇଥାନ୍ତି
ସେମାନେ ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ସେହି ପ୍ରସନ୍ନତା ରୂପେ ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ କାରଣରୁ ନାମୀଗ୍ରାମୀ ଅର୍ଥାତ୍ ଗାୟନ ଏବଂ ପୂଜନ ଯୋଗ୍ୟ ହୋଇଯାଆନ୍ତି। ତେଣୁ ତୁମ ଭଳି ସମସ୍ତଙ୍କର ଶୁଭଚିନ୍ତକ ଏବଂ ପ୍ରସନ୍ନଚିତ ରହୁଥିବା ଆତ୍ମାମାନଙ୍କ ଦ୍ୱାରା ସମସ୍ତଙ୍କୁ ଯେଉଁଭଳି ଖୁସିର ସାହାରାର ସାହସ ରୂପକ ଡେଣାର ଉମଙ୍ଗ ଉତ୍ସାହର ପ୍ରାପ୍ତି ହୋଇଥାଏ ସେହି ପ୍ରାପ୍ତିର ଅନୁଭବ କାହାକୁ ଅଧିକାରୀ ଅର୍ଥାତ୍ ବାବାଙ୍କର ସନ୍ତାନ କରିଦିଏ ଆଉ କେହି ଭକ୍ତ ହୋଇଯାଆନ୍ତି। ସ୍ଲୋଗାନ୍ ବାବାଙ୍କ ଠାରୁ ବରଦାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ବାବାଙ୍କ ପ୍ରତି ହାର୍ଦ୍ଦିକ ସ୍ନେହ। ଓମ୍ ଶାନ୍ତି।